ଜୟ ଜଗନ୍ନାଥ ସାଙ୍ଗମାନେ, ତ କେମିତି ଅଛନ୍ତି? ତ ଆଜି ଆମର ସକାଳୁ ସକାଳୁ ଆସିଛି ଚୁନା ମାଛ। ମୋ ହଜବେଣ୍ଡ ତାକୁ ଧୋଇ ଧାଇକି ଭଲ ଭାବରେ ସଫା କରିଦେଇଛନ୍ତି, ଆଉ ସେଥିରେ ମୁଁ କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ତା ସହିତ ସୋରିଷ, କଞ୍ଚା ଲଙ୍କା, ରସୁଣର ପେଷ୍ଟକୁ ଦେଇକି ତାକୁ ମୋ ହଜବେଣ୍ଡ ବହୁତ ଭଲ ଭାବରେ ଗୋଳେଇ ଦେଲେ, ତ ଆପଣମାନେ ଦେଖିପାରୁଥିବେ। ତାପରେ ମୁଁ ସେଥିରେ ପକାଉଛି କିଛି କଟା ପିଆଜ। ପିଆଜ ପକାଇକି ତାକୁ ଭଲ ଭାବରେ ଗୋଳେଇ ନେଲେ। ତ ଏପଟେ ମୋର କଢ଼ା ପୁରାପୁରି ଗରମ ହେଇଗଲାଣି, ତ କଢ଼େଇରେ ହାଲକା ହାଲକା ଭାବରେ ଚୁନା ମାଛକୁ ପକାଇ ଦେଉଛନ୍ତି, ଦେଖିପାରୁଥିବେ। ଆଜି ଆକ୍ଚୁଆଲି ଖାଇବା ମୋ ହଜବେଣ୍ଡ ବନାଉଛନ୍ତି। ତ ଚୁନା ମାଛକୁ ଭଲ ଭାବରେ ପକାଇ ଦେଇ ସାରିଲା ପରେ ଏପଟେ ଦେଖିପାରୁଥିବେ, ଆମର ଆଜି ଆସିଛି ଇଲିଶି ମାଛ। ଇଲିଶି ମାଛକୁ ବି ଭଲ ଭାବରେ ହଳଦୀ ଲୁଣ ଗୋଳେଇକି ତାକୁ ବି ପୁରା ରେଡ଼ି କରାହେଇଛି। ତ ଏପଟେ ଆମର ଇଲିଶି ମାଛ ଛଣା ଚାଲିଛି, ଏପଟେ ବସିଛି